ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଫ୍ରେଣ୍ଡସ୍ ଯେଉଁ ଟପିକ୍ଟି ନେଇକି ଆସିଛି, ନାରୀ ସମ୍ପର୍କିତ। ଜଣେ ନାରୀକୁ କିପରି ସମ୍ମାନ ମିଳିବା ଉଚିତ, କିପରି ନାରୀଟିଏ କ'ଣ ଖୋଜେ, ଆଉ ନାରୀର ଭୂମିକା ଏଇ ସମାଜରେ କେତେ ଜରୁରୀ, ଆଉ ନାରୀକୁ ଯେଉଁ ଭାବନ୍ତି କି ଅବହେଳିତ ନାରୀ ଜଣେ କିଛି କରିପାରିବନି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆଜିକା ସମାଜକୁ ନେଇ ନାରୀକୁ ଯେଉଁ ଭାବୁଛନ୍ତି କି ନିଷ୍ପେଷିତ, ପୀଡ଼ିତ, କିଛି ସେ କରିପାରେ ନାହିଁ, ଆଉ ନାରୀ ସମାଜରେ ଗୋଟେ ଆଜି ବି କିଛି ପରିବାର ଅଛନ୍ତି ଭାବନ୍ତି କି ନାରୀ ବୋଝ ସଦୃଶ୍ୟ, କି ନାରୀ ଜନ୍ମ ଝିଅଟିଏ ଜାଣିଲେ ବହୁତ ମା ବାପା ଅଛନ୍ତି ପେଟରୁ ହିଁ ନଷ୍ଟ କରିବାକୁ ପଛାନ୍ତିନି। ନାରୀ କେତେ ଜରୁରୀ, ସେ ସମ୍ପର୍କିତ ଆଜି କିଛି ମୁଁ ତଥ୍ୟ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ଦେଖନ୍ତୁ, ଯେତେବେଳେ ବହୁତ ଘର ଏମିତି ଅଛି, ଝିଅଟିଏ ହୁଏ ଯେତେବେଳେ ସେମାନେ ଜାଣିବାକୁ ପାଆନ୍ତି, ସେ ଘର ଲୋକ ବହୁତ ଖୁସି ହୁଅନ୍ତି କି ଆମ ଘରକୁ ଲକ୍ଷ୍ମୀଟିଏ ଆସୁଛନ୍ତି। ଆଉ କିଛି କିଛି ଘର ଅଛନ୍ତି, ଝିଅଟିଏ ହେବା ମାତ୍ରେ, ଜାଣିବା ମାତ୍ରେ ପେଟରୁ ହିଁ ନଷ୍ଟ କରିଦିଅନ୍ତି, ଯେତେବେଳେ କି ସେ ଦୁନିଆରେ ସେଇ ନିଷ୍ପାପ ଶିଶୁଟିର କୌଣସି ଭୁଲ ନଥାଏ। ତାକୁ ଏ ଦୁନିଆରୁ ସବୁଦିନ ପାଇଁ ଆଖି ବନ୍ଦ କରିଦିଅନ୍ତି, ଆଉ ସବୁଦିନ ପାଇଁ ଏ ଦୁନିଆରୁ ବୋଝ ଭାବିକି ନିଜ ଜୀବନରୁ ମଧ୍ୟ ହଟେଇ ଦିଅନ୍ତି। କିନ୍ତୁ ତ କେବେ ଥରେ ଏଇଟା ସେଇ ବାପା ମାଆଙ୍କୁ ମୁଁ ଗୋଟେ ଜିନିଷ କହିବି, ଯେଉଁଟା ଏଇ ଯେଉଁ ଭ୍ରୂଣଟିକୁ ହତ୍ୟା କରୁଛନ୍ତି ଆପଣମାନେ ନାରୀଟିଏ ଜାଣିକି କି ସେ ଝିଅଟିଏ ବୋଲି, ମୁଁ ସବୁବେଳେ ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଆଜିକା ସମାଜରେ ଖାସ କରିକି ପୁଅ ଆଉ ଝିଅ ଭିତରେ କୌଣସି ଫରକ ନାହିଁ। ଗୋଟେ ଝିଅ ସବୁ କରିପାରୁଛି ଗୋଟେ ପୁଅ ପରିକା, ଏତିକି ବେଶୀ ରାତି ପର୍ଯ୍ୟନ୍ତ ସେ ବାହାରେ ନ ରହିପାରେ, ବାହାରର ଦାୟିତ୍ୱ କିଛି ଲିମିଟେଡ଼ ସମୟ ପର୍ଯ୍ୟନ୍ତ ସିଏ ଦାୟିତ୍ୱ ବହନ କରିପାରିବ, କିନ୍ତୁ ଗୋଟେ ନାରୀ ଯେ ସବୁ କରିପାରୁଛି। ତେଣୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଖାସ କରିକି ନାରୀ ଯେତେବେଳେ ସୃଷ୍ଟି, ଆପଣ ଜାଣୁଛନ୍ତି କି ଗୋଟେ ଭ୍ରୂଣ ଥାଏ, କେବେ ବି ଆପଣମାନେ ତାକୁ ହତ୍ୟା କରନ୍ତୁନି। ସେ ଦୁନିଆର ସମାଜ ଦେଖିବାର ଅଧିକାର ଅଛି ତା'ର, କିନ୍ତୁ ନାଇଁ, ଏବେ ବି କିଛି ପରିବାର ଅଛନ୍ତି, ଏବେ ବି କିଛି ବାପା ମା ଅଛନ୍ତି, ସେମାନେ କିଛି ଭାବନ୍ତିନି, ନାରୀକୁ ଦୁନିଆରେ ସବୁଦିନ ପାଇଁ ଆଖି ବନ୍ଦ କରିଦିଅନ୍ତି। କିନ୍ତୁ କେବେ ଭାବନ୍ତୁ ଥରେ, ସେଇ ନାରୀ ଯେତେବେଳେ କାଲି ଯାଇ କିଛି ଜୀବନରେ ଏମିତି କିଛି କାମ କରି ବସିବ, ଯେଉଁ କାମ ପାଇଁ ଆପଣଙ୍କୁ ଲୋକ ବାହା ବାହା କରୁଥିବେ ଆଉ କହୁଥିବେ କି ଆଜି ସେଇ ଝିଅ ପାଇଁ ଗର୍ବିତ, ସେ ଝିଅ ପାଇଁ ଇଏ, ଆପଣ ସେଇ ସମୟରେ ଅନୁଭବ କରିପାରିବେ ଗୋଟେ ନାରୀ କ'ଣ କରିପାରେ। ଦେଖନ୍ତୁ, ଯେତେବେଳେ ନାରୀଟିଏ ଜନ୍ମ ହୁଏ, ନାରୀର ବହୁତ କର୍ମ, ବହୁତ ଭେରାଇଟି ଭେରାଇଟି ରୂପ ନିଏ ସେ। ନାରୀ ଜୀବନରେ ପ୍ରଥମତଃ ସେତେବେଳେ ଜନ୍ମ ହୁଏ, କାହାର ଝିଅ ହେଇକି ଜନ୍ମ ହୁଏ, ବାପା ମାଆଙ୍କର ସମ୍ମାନ। ତାପରେ ସେ ଧୀରେ ଧୀରେ ଯଦି ଭାଇଟିଏ ଥାଏ, ସେ ଭାଇ ପାଇଁ ଭଉଣୀ ହୁଏ, ଭଲ ପାଇବାର ସଦୃଶ୍ୟ ବା ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ସେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧେ ଭାଇକୁ, ତ ସେ ଭାଇ ତାର ଭାଇ ହୁଏ, ସେ ଗୋଟେ ଭଉଣୀର କାମ ଲିଭାଏ ଗୋଟେ ଝିଅଟା। ପୁଣି ଯେତେବେଳେ ଦାୟିତ୍ୱ ବା ଯୌବନର ପରିଣତକୁ ଯାଏ, ସେ କାହାର ଯଦି ସେ କାହାକୁ ଭଲ ପାଇବ, ସେ କାହାର ପ୍ରେମର ଅଧିକାରକୁ ବି ଜାହିର କରେ। ପୁଣି ସେ ଯେତେବେଳେ କେବେ ବିବାହ କରେ, ଘର ଦ୍ୱାର ନାରୀକୁ ସବୁ ତ୍ୟାଗ କରି, କେବେ ପୁଅକୁ ଗୋଟେ ତା ଘର ଛାଡ଼ିବାକୁ ପଡ଼େ, ତା ବାପା ମାଆଙ୍କୁ ଛାଡ଼ିବାକୁ ପଡ଼େ ନା? କିନ୍ତୁ ଗୋଟେ ନାରୀ ନା ଚିହ୍ନିଥାଏ ନା ଜାଣିଥାଏ। ଲଭ୍ ମ୍ୟାରେଜ୍ ହେଲେ ଆଉ ଅବଶ୍ୟ ପିଲାକୁ ସେ ଜାଣିଥିବ କି ପରିବାରକୁ ଜାଣିଥିବ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ରେ ଗୋଟେ ଝିଅ କିଛି ଜାଣିନଥାଏ। ସେ ନୂଆ କରିକି ତାଙ୍କ ଘରେ ଯାଏ, ପାଦ ଦିଏ, ପରିବାରକୁ ଆପଣେଇବା ଚେଷ୍ଟା କରେ, ଯେତେ କଷ୍ଟ ହେଲେ ବି ସେ ପରିବାରକୁ ନିଜର କରେ। ଗୋଟେ ନାରୀକୁ ସବୁଠୁ ବଡ଼ ବଳିଦାନ ହେଲା ନିଜ ପରିବାରକୁ ଛାଡ଼ିକି ସେ ଅନ୍ୟ ଏକ ପରିବାରକୁ ନିଜର ଭାବେ, ଶାଶୁ ଶ୍ୱଶୁରଙ୍କୁ ବାପା ମା କରିକି ଚଳେ, ଆଉ ସେ ନିଜର ଗୋଟେ ମଣିଷକୁ ଯାହାକୁ ସେ କେବେ ଜାଣିନଥିବ, ସେ ମଣିଷର ହାତ ଧରି ସବୁଦିନ ପାଇଁ ତା ସୁଖ ଦୁଃଖରେ ସାଥ ଦିଏ ଆଉ ସାଙ୍ଗରେ ଲିଭାଏ। ନାରୀର ଏଇଟା ହେଲା ସବୁଠୁ ବଡ଼ ଭୂମିକା। ଆଉ ଗୋଟେ ସବୁଠୁ ବଡ଼ ମହତ୍ ଭୂମିକା ଆଉ ସବୁଠୁ ବଡ଼ ବହୁତ ଖୁସିର ଭୂମିକା ହେଲା ନାରୀର, ସମସ୍ତ ପ୍ରତ୍ୟେକ ନାରୀର ଇଚ୍ଛା ଥାଏ ଜଣେ ଭଲ ହଜବେଣ୍ଡ ମିଳିବ ଆଉ ତାଙ୍କୁ ବୁଝୁଥିବା ସାଥିଟିଏ। ଆଉ ଯେତେବେଳେ ସେମାନେ ମା ହୁଅନ୍ତି ବା ତାଙ୍କ କୋଳକୁ ଗୋଟେ ନୂଆ ମଣିଷଟେ ଆସେ, ମାନେ ତାଙ୍କ ସନ୍ତାନଟେ ହୁଏ କି ବା ସନ୍ତତି ଯିଏ ବି ହୁଅନ୍ତୁ, ଝିଅ ପୁଅ ଯିଏ ବି ହୁଏ, ଯେତେବେଳେ ହୁଏ, ସେମାନେ ଖାସ କରିକି ସେ ସମ୍ପର୍କଟାକୁ ମାନେ ସେମାନେ ଜାଣିପାରନ୍ତି ଆକ୍ଚୁଆଲି ନାରୀର ମହତ୍ତ୍ୱ। ଗୋଟେ ନାରୀର ଜୀବନ ଆକ୍ଚୁଆଲି ପୂର୍ଣ୍ଣ ହୁଏ ସେଇଦିନ କି ବିବାହ କଲେ ନାହିଁ, ସେ ଯେବେ ନିଜେ ମା ହୁଏ, ତାର ମାନେ ଇଏ ଜାଣେ, ତ ସେ ସେତେବେଳେ ବାପା ମାଆଙ୍କର ମୂଲ୍ୟକୁ ବୁଝିପାରେ। ତା ପୂର୍ବରୁ ଜଣେ ନାରୀ ବାପା ମାଆଙ୍କ ମୂଲ୍ୟକୁ ବି ତାଙ୍କ ଋଣକୁ ସୁଝିବା ଛୋଟ ମୋଟ କଥା ନୁହେଁ। ଆଉ ଏମିତି ଦୁନିଆର କେଉଁ ଛୁଆ ନାହାନ୍ତି ବା ଝିଅ ହଉ ପୁଅ ହଉ କି ବାପା ମାଆଙ୍କ ମୂଲ୍ୟକୁ ସୁଝି ପାରନ୍ତିନି, କାରଣ ମୂଲ୍ୟ ସୁଝିବାଟା ଛୋଟ ମୋଟ କଥା ନୁହେଁ। ନାରୀ ଗୋଟେ ବହୁତ କଷ୍ଟ ସହି, ବହୁତ ଯନ୍ତ୍ରଣା ସହି ମା ପର୍ଯ୍ୟନ୍ତ ତା'ର ଯେଉଁ ଜର୍ଣ୍ଣି ବହୁତ କଷ୍ଟ ଥାଏ। ତେଣୁକରି ଗୋଟେ ଜିନିଷ ଆପଣମାନଙ୍କୁ କହିବି, ନାରୀଟିକୁ ସମ୍ମାନ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, କାରଣ ନାରୀ ଖୋଜେ କେବଳ ସମ୍ମାନ ଆଉ ଭଲ ପାଇବା। ଆଜିକା ଦୁନିଆରେ କୌଣସି ବି ଡିଫରେନ୍ସିଏଟ୍ ନାହିଁ କି ମାନେ ଆପଣ ପୁଅ ଆଉ ଝିଅ ଭିତରେ ଡିଫରେଣ୍ଟ ଗୋଟେ କ୍ରିଏଟ୍ କରିବେ କି ହଁ ସିଏ କରିପାରିବ ଇଏ ନାହିଁ। ନାଇଁ, ସେମିତି କିଛି ନାହିଁ, ସବୁ କିଛି ନାରୀ କରିପାରିବ। ଆଶା କରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି କିଛି ବାର୍ତ୍ତା ଦେଇଥିବ ଆଉ ସେମିତି କିଛି ମେସେଜ୍ ଦେଇଥିବ, ସୋସିଆଲକୁ ସୋସାଇଟିକୁ ସେମିତି କିଛି ମେସେଜ୍ ବି ଦେବ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି।